ସମ୍ପାତି ସୂର୍ଯ୍ୟଙ୍କ ସହିତ ସଂଗ୍ରାମ କରି ହଁ ମୋର ସର୍ବାଙ୍ଗ ଜଳି ଦେଇଥିଲା ବୀର। ତା ନ ହୋଇଥିଲେ ଜଗତ ଜନନୀ ମା ସୀତା ଠାକୁରାଣୀଙ୍କୁ ଶ୍ରୀଲଙ୍କାର ଦୁଷ୍ଟ ରାବଣ କେବେ ଚୋରି କରି ନେଇପାରିନଥାନ୍ତା ବୀର। ସମ୍ପାତି ବୀରମାନେ କହିପାରିବ ସମ୍ପାତି ଦୁଷ୍ଟ ରାକ୍ଷସ ରାବଣର ରାଜ୍ୟ କେଉଁ ସ୍ଥାନରେ ଆମକୁ କହିପାରିବ? ହେ ବୀରମାନେ ହଁ ତୁମେମାନେ ମୋ ନିକଟକୁ ଆସ ବୀର। ହେ ବୀରମାନେ এই দক্ষিণ দিগକୁ লକ୍ଷ୍ୟ କର। এই ସାତ ସମୁଦ୍ର ଆରପାରେ ଯେଉଁ ଧବଳମୟପୁର ଦେଖାଯାଉଛି ଇଏ ହେଉଛି ରାକ୍ଷସର ସ୍ୱର୍ଣ୍ଣମୟ ଲଙ୍କା କଟକ ବୀର। এই ଯୋଉ ସାତ ସମୁଦ୍ର ଆରପଟ ପରେ ଧବଳମୟପୁର ସେ ହେଉଛି ରାକ୍ଷସର ସ୍ୱର୍ଣ୍ଣମୟ ଲଙ୍କାପୁର। ହଁ ବୀର ହେଲେ କହିପାରିବ ସମ୍ପାତି ଏ ସ୍ଥାନରୁ ରାକ୍ଷସର ଲଙ୍କାପୁର କେତେ ଯୋଜନ ବାଟ? ସହଜ ଜନାଏ ତାକୁ ଆଠେ ଲଙ୍କା ସେ ରାକ୍ଷସର ଲଙ୍କା କଟକ ଏହି ସ୍ଥାନରୁ 100 ଯୋଜନ ବୀର। ସମ୍ପାତି ବୀରମାନେ ତୁମର ତ ଦୃଷ୍ଟି ଶକ୍ତି ଅଧିକ ସମ୍ପାତି। ଆକାଶ ମାର୍ଗକୁ ଯାଇ ଲକ୍ଷ୍ୟ କରି କହିପାରିବ ସମ୍ପାତି ଦୁଷ୍ଟ ରାକ୍ଷସ ରାବଣ ମାଙ୍କୁ ନେଇ କେଉଁ ସ୍ଥାନରେ ରଖିଛି ତୁମେ କହିପାରିବ ସମ୍ପାତି? ରଖିଛି ଅଶୋକ ରଖିଛି ଅଶରଣ ମାରି ଗଲା ମୋହରି ଯାଇକି ଅଶୋକ ରଖିଛି ସମ୍ପାତି ଲଙ୍କାର ଦୁଷ୍ଟ ରାବଣ ଜଗତ ଜନନୀ ମା ସୀତା ଠାକୁରାଣୀକୁ ନେଇ ତାର ସେଇ ଅଶୋକ କାନନରେ ବନ୍ଦୀ କରି ରଖିଛି ବୀର। ସତ ତୁମେ ସମ୍ପାତି ମାତାଙ୍କ ସନ୍ଧାନ ଦେଇଥିବାରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତୁମର ମଙ୍ଗଳ କରନ୍ତୁ ମଙ୍ଗଳ କରନ୍ତୁ ମଙ୍ଗଳ କରନ୍ତୁ। ମୋତେ ବିଦାୟ ଦିଅନ୍ତୁ ବୀର। ଦେଖୁ ଦେଖୁ ସମ୍ପାତି ପତି ଦେଖୁ ସମ୍ପାତି ପତି ଭାରତ ଦେଶ ଉଠି ମାନେ କହିଲେ ତୁମେ ମାନେ ଶୁଣିପାରିଲ ତ? ଲଙ୍କାର ଦୁଷ୍ଟ ରାକ୍ଷସ ରାବଣ ଚୋରି କରି ନେଇଯାଇଛି ଜଗତ ଜନନୀ ମା ସୀତା।